ଆଜ୍ଞା, ଯଦି କହିବା ବାପା ପୁଅର ସମ୍ପର୍କ ଏବଂ ପ୍ରତୀକ୍ଷା ଭିନ୍ନ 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 ଅପେକ୍ଷା କରି ଚାଲିଛି ସେ ପିଲାଟି, କଣ କହିବେ ସେ ନେଇକି? ସ୍ପିଚଲେସ୍, ମୁଁ ତ କାନ୍ଦି ପକେଇଲି। ସମଥିଙ୍ଗ ହ୍ୟାପନ୍ ଟୁ ମି ଅଲସୋ। ତ ଫିଲ୍ମ ବହୁତ ହି ଭଲ ହେଇଛି, ସୁପର୍ବ, 100%। ସେ ଆପଣ ମଧ୍ୟ କାନ୍ଦି ପକେଇଲେଣି ଫିଲ୍ମ ଦେଖି। ତାଙ୍କ ଜବ୍ ଅନଫର୍ଚୁନେଟଲି ମୁଁ କରୁଛି, ସେଥିଲାଗି ରିଅଲ ଷ୍ଟୋରି, ଇଟ୍ସ ଏ ରିଅଲ ଷ୍ଟୋରି। ଆଇ ଏମ୍ ସ୍ପିଚଲେସ୍ ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ ସେ ଡାଇରେକ୍ଟରଙ୍କୁ, ଯିଏକି ଏମିତି ଷ୍ଟୋରି ମାନେ ବନେଇଛନ୍ତି। ଏଇଟା ମାନେ ଆମ ବାସ୍ତବିକତାରେ ଆମର ମିଡ଼ିଲ କ୍ଲାସ୍ ଫ୍ୟାମିଲି, ସବୁ ମିଡ଼ିଲ କ୍ଲାସ୍ ଫ୍ୟାମିଲିଙ୍କର ଆଜି ଅବସ୍ଥା ଏଇଆ।